ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଆମ ଗାଁର ନଦୀ ଏବଂ ସେ ନଦୀର ନାଁ ମଧ୍ୟ କହିବି ଏବଂ ସେ ନଦୀକି ପାରି ହେବା ପାଇଁ ଡଙ୍ଗା ଅଛି ନା ବ୍ରିଜ୍ ହେଇଛି, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆମର ସେ ନଦୀ କୂଳରେ ଅଛି। ଦେଖନ୍ତୁ, ଇଏ ହେଉଛି ସେ ନଦୀ, ଯେଉଁ ନଦୀ କୂଳରେ ବର୍ତ୍ତମାନ ମୁଁ ଅଛି। ଇଏ ହେଉଛି ଆମ ଗାଁର ନଦୀ, ଗୋଟେ ଛୋଟିଆ ନଦୀ। ଏ ନଦୀର ନାଁ ହେଉଛି ଛିଣ୍ଡା ନଦୀ। ଆ ଦେହରେ ସୁଅ ନାହିଁ। ଆପଣମାନଙ୍କୁ ଆଚମ୍ବିତ ଲାଗୁଥିବ, ସୁଅ କାହିଁ ନାହିଁ? କାହିଁକି ନା ଇଏ ନଦୀ ଯେଉଁ ନଦୀରୁ ବାହାରିଛି, ଉପର ମୁଣ୍ଡରୁ, ମାନେ ଦେବୀ ନଦୀରୁ ବାହାରିଛି। ଦେବୀ ନଦୀରୁ ବାହାରିଲା ପରେ ସେ ମୁହଁଟାକୁ ତାର ବନ୍ଦ କରାଯାଇଛି। ଯେତେବେଳେ ଦେବୀ ନଦୀରେ ବନ୍ୟା ହୁଏ, ଆ ଭିତରୁ ପାଣି ଆସିବାର ନାହିଁ। ତେଣୁ ଯେତେବେଳେ ପାଣି ଆସିବ ନାହିଁ, ସୁଅ ହେବ କେମିତି? ଆଉ ଇଏ ନଦୀଟା ଯାଇକି ମିଶିଛି କନ୍ଦଳ ନଦୀରେ। ଆପଣ ଦେବୀ କନ୍ଦଳ ଦୁଇଟା ନଦୀର ନାଁ ଶୁଣିଥିବେ। ଇଏ ନଦୀଟି ଆମର ଯାଇ କନ୍ଦଳ ନଦୀରେ ମିଶିଛି ଏବଂ ଯେଉଁଠି ମିଶିଛି ସେଠି ଗୋଟେ ସାଇପନ ଭଳିଆ କରାଯାଇଛି, ମାନେ ବ୍ୟାରେଜ୍ କରାଯାଇଛି, ଦୁଇଟା ସୁଇଚ୍ ଗେଟ୍ କରାଯାଇଛି। କାହିଁ କରାଯାଇଛି ନା ବର୍ଷା ଦିନେ ଆ ଭିତରେ ଯେଉଁ ସବୁ ବିଲ ଗହିରରୁ ପାଣି ଆସିବ, ଇଏ ପାଣିଟା ତ ପୁଣି ନିଷ୍କାସନ ହେବ। ତେଣୁ ନିଷ୍କାସନ ହେଲା ଭିତରେ କ'ଣ ହେବ ନା ତା ପାଇଁ ପୁଣି ବାଟ ଦରକାର। ତେଣୁ କନ୍ଦଳ ନଦୀରେ ଯେଉଁଠି ଯାଇକି ଏ ନଦୀଟା ତଳ ମୁହଁ ମିଶିଛି, ସେଠି ଦୁଇଟା ସୁଇଚ୍ ଗେଟ୍ କରାଯାଇଛି। କନ୍ଦଳ ନଦୀରେ ବନ୍ୟା ହୁଏ, ସିଏ ସୁଇଚ୍ ଗେଟ୍ ପଡ଼ିଯାଏ, କେବଳ ଝରି ଝରିକି ଯାହା ପଶେ ଏବଂ ବର୍ଷା ପାଣି ଯାହା ଜମା ହେଇକି ରହିଥାଏ। ଯେତେବେଳେ କନ୍ଦଳ ନଦୀରୁ ପାଣିଟା ଶୁଖିଯାଏ, ଇଏ ନଦୀର ତଳ ମୁହଁକୁ ସେ କବାଟକୁ ଖୋଲିଦେଲା ପରେ ଇଏ ନଦୀରେ ଯେତେ ସବୁ ପାଣି ଜମିକି ଥିବ, ବର୍ଷା ପାଣି ହେରିକା ସବୁ ସିଏ ନିଷ୍କାସନ ହେଇଯାଏ। ଏବେ ତ ଇଏ ଲଘୁଚାପରେ ଟିକେ ପାଣି ଦେଖାଯାଉଛି। ଖରାଦିନେ ଆଦୌ ପାଣି ନଥାଏ, କମ୍ କମ୍ ଥାଏ, କେଉଁଠି ଥାଏ କେଉଁଠି ନଥାଏ। ନଦୀ ସେପଟେ ଆମ ଗାଁ ଆଉ ନଦୀ ଏପଟେ ମଧ୍ୟ ଆମ ଗାଁ। ନଦୀକୁ ପାରି ହେବା ପାଇଁ ଏଇ ଯେଉଁ ବ୍ରିଜ୍ଟା ହେଉଛି ମୁଖ୍ୟ ସଂଯୋଗ ରାସ୍ତା। ଏ ବ୍ରିଜ୍ଟା ଆମର ଯେତେବେଳେ ଲାଷ୍ଟ ଜଗନ୍ନାଥଙ୍କର ନବକଳେବର ହେଲା, ସେଇ ମାସରେ ହିଁ ଇଏ ବ୍ରିଜ୍ର କାମ ସମ୍ପୂର୍ଣ୍ଣ ହେଲା, ମାନେ ଛାତ ମୁଣ୍ଡି ମଲା, ଆଉ ସେଇ ବର୍ଷ ହିଁ ଉଦ୍ଘାଟନ ହେଇଛି। ମୋ ଛୋଟବେଳେ କିମ୍ବା ଆମେ କଲେଜରେ ପଢ଼ିଲା ବେଳେ ଇଏ ନଦୀରେ ଶୁଖିଲା ଦିନେ ଆମେ ପଶିକି ଯାଉ। ବର୍ଷା ଦିନେ ଗୋଟେ ଛୋଟିଆ ଡଙ୍ଗା ଥାଏ, ତେଣୁ ଛୋଟିଆ ଡଙ୍ଗାରେ ଆମର ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଥିଲା। ଛୋଟ ପିଲା ସ୍କୁଲକୁ ଏପଟକୁ ଆସୁଥିଲେ, ସେପଟକୁ ମଧ୍ୟ ଯାଉଥିଲେ। ତେଣୁ ଲୋକମାନଙ୍କର ଯିବା ଆସିବା ଯେତେବେଳେ ବର୍ଷା ଦିନ ଅସୁବିଧା ହେଲା, ଆମ ଏମ୍ଏଲ୍ଏ ଉପରେ ଫୋକସ୍ କରିକି ଗୋଟେ ବିଜୁ ସେତୁ ଯୋଜନାରେ ଏଇ ବ୍ରିଜ୍ଟି କରାଯାଇଛି। ଏଇ ଯେଉଁଗୁଡ଼ାକ ଦେଖିପାରୁଛନ୍ତି, ସେଇ ବ୍ରିଜ୍ଟି କରାଯାଇଛି ଏବଂ ବର୍ତ୍ତମାନ ସମସ୍ୟା ଆଉ କିଛି ନାହିଁ। ବର୍ଷା, ଖରା, ଶୀତ ସବୁଦିନେ ଆମର ଆଉ କୌଣସି ଅସୁବିଧା ନାହିଁ। ନଦୀ ସେପଟେ ଆମର ଗାଁ, ନଦୀ ଏପଟେ ମଧ୍ୟ ଆମର ଗାଁ, କିନ୍ତୁ ମଝିରେ ନଦୀଟା ଚାଲିଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଗାଁର ନଦୀ ଦେଖିବା ପାଇଁ ଏବଂ ନଦୀକୁ କିଭଳି ଆମେ ପାରି ହେଉ ଖରା, ବର୍ଷା, ଶୀତ ବର୍ଷ ସାରା, ତାକୁ ମଧ୍ୟ ଦେଖିବା ପାଇଁ ଏଇଟା ଗୋଟେ ଛୋଟକାଟିଆ ବ୍ଲଗ୍। ତେବେ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏ ଭାଇକୁ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ।